ଜୟ ଜଗନ୍ନାଥ ପିଲାମାନେ, ମୁଁ ଅଭିପ୍ସା। Welcome to Science Career। ପିଲାମାନେ, ଆମ ପରୀକ୍ଷା ଏସ୍ଏସ୍ସିର ଯେତିକି ରିପିଟେଡ଼ କୋଶ୍ଚିନ୍ ଅଛି, ତାକୁ ବେସ୍ କରିକି ତୁମର ଅଧ୍ୟାୟ ଭିତ୍ତିକ ତୁମର ଯେଉଁ ରହିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ସବୁ ନେଇକି ଆସିଛି। କେଉଁ ଚାପ୍ଟର କେତେ ୱେଟେଜ୍ ରଖୁଛି ଆଉ ସେଥିରୁ କେମିତି ପଢ଼ିଲେ ଏତିକି ଦିନରେ ବି ଆମେ ଏସ୍ଏସ୍ସିରେ ଭଲ କରିପାରିବା। ଦେଖ, ଏବେ ଆମ ପାଖରେ ସମୟ ନାହିଁ ଯେ ଆମେ ହାର୍ଡ଼ୱାର୍କ କରିପାରିବା, କିନ୍ତୁ ଆମ ପାଖରେ ଏତିକି ସମୟ ଅଛି ଯେ ଆମେ ବୁଦ୍ଧିମାନର ସହିତ ପଢ଼ିଲେ ନିଶ୍ଚୟ 90%ରୁ ଅଧିକ ମାର୍କ ଆଣିବା। ତ କ'ଣ କରିବା? ଦେଖ ତ, ପ୍ରଥମେ ଯୁଦ୍ଧକୁ ଯିବା ପୂର୍ବରୁ, ଯୁଦ୍ଧରେ ଜିତିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ଯେ ଯୁଦ୍ଧ ପ୍ରକୃତରେ ହେଉଛି କ'ଣ, ଯୁଦ୍ଧର ଢାଞ୍ଚା କ'ଣ। ଯଦି ଆମେ ଯୁଦ୍ଧ ବିଷୟରେ ଜାଣିନେ, ଆମେ ଯୁଦ୍ଧରେ ଜିତିବା କେମିତି? ଦେଖ, ପରୀକ୍ଷାର ଢାଞ୍ଚା ହେଉଛି, ଆମେ ଜାଣିଛେ, MCQ 50 mark, subjective 50 mark. ତ ମୋଟ ଆମେ 100 ମାର୍କ ଦେବା ଜୋଗ୍ରାଫି ଆଉ ହିଷ୍ଟ୍ରି ମିଶେଇକି। ସେଥିରୁ MCQ ବିକଳ୍ପ ରହିବ 50ଟା ଆଉ ସବଜେକ୍ଟିଭ୍ ରହିବ 50 ମାର୍କ। ତ MCQ ପାଇଁ ବହିର ପ୍ରତି ଧାଡ଼ି ପଢ଼ିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏବେ ପାଖରେ ଏତେ ସମୟ ନାହିଁ ଯେ ଆମେ ବସିକି ବହିର ଧାଡ଼ି ବାଇ ଧାଡ଼ି ପଢ଼ିବା। ତ କ'ଣ କରିବା? ତାକୁ ଆମେ ଯାହା ପଢ଼ି ସାରିଛେ, ସେ ବିଷୟରେ ଡିସ୍କସନ୍ କରିନେବା ଆଉ 2, 3, 4 ମାର୍କ ବେଶୀ ଥିବା ପ୍ରଶ୍ନ, ଯେଉଁ ପ୍ରଶ୍ନ ଆସିବ, ତା ବିଷୟରେ ଡିସ୍କସନ୍ କରିବା। ଦେଖ, ଇତିହାସର ଅଧିକ ମାର୍କ ଥିବା ଅଧ୍ୟାୟ କ'ଣ? ଇତିହାସର ସବୁଠୁ ଅଧିକ MCQ କିମ୍ବା ଲଙ୍ଗ କୋଶ୍ଚିନ୍ ଆସୁଥିବା ଅଧ୍ୟାୟ ହେଲା ଭାରତର ଜାତୀୟ ଆନ୍ଦୋଳନରେ, ଆଉ ସେଥିରେ ପୁଣି ଗାନ୍ଧୀ ଯୁଗ। ଗାନ୍ଧୀ ଯୁଗରେ ପୁଣି ପେଜ୍ 1ରୁ ପେଜ୍ 47 ପର୍ଯ୍ୟନ୍ତ ପିଲାମାନେ ତୁମର ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଇଭେନ୍ ତୁମର MCQ ବି ବହୁତ ସେଇଠୁ ପଚରା ହେଉଛି। ଲଙ୍ଗ କୋଶ୍ଚିନ୍ ହଉ, ସର୍ଟ କୋଶ୍ଚିନ୍ ହଉ, ସବୁ ଏଇଠୁ ହିଁ ଆସୁଛି। ତାପରେ ସେ ଭିତରେ ପୁଣି ତୁମର ବେସିକାଲି ଇମ୍ପୋର୍ଟାଣ୍ଟ କ'ଣ ରହିଛି? ଅସହଯୋଗ, ଆଇନ ଅମାନ୍ୟ, ଭାରତ ଛାଡ଼ ଆନ୍ଦୋଳନ, ଏସବୁ ଟପିକ୍ ତୁମର ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ହେଇଯାଉଛି। ଠିକ୍ ସେମିତି ଆମେ ଯଦି ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ହିଷ୍ଟ୍ରି ଆସୁଛି? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ସେଥିରେ ମଧୁସୂଦନ ଦାସ ଓ କୃଷ୍ଣଚନ୍ଦ୍ର ଗଜପତିଙ୍କର ଭୂମିକା କ'ଣ ରହିଛି, ସେ ବିଷୟରେ ଯେଉଁ ଆମର ପର୍ସନ୍ ରହିଛି ଇତିହାସରେ, ସେଇଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାଉଛି। ସେଥିରୁ MCQ ତ ବହୁତ ଆସୁଛି ହିଁ ଆସୁଛି। ସର୍ଟ କୋଶ୍ଚିନ୍ 2 ମାର୍କିଆ, 3 ମାର୍କିଆ, 4 ମାର୍କ ବି ଭରି ଭରିକି ଆସୁଛି। ତ ଦୀର୍ଘ ଉତ୍ତର ପାଇଁ ଟ୍ରେଣ୍ଡ କ'ଣ ରହୁଛି? ଦୀର୍ଘ ଉତ୍ତରମୂଳକ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଇ ଯେଉଁ ଚାପ୍ଟର ରହିଛି ନା, ୟାର ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଏଇଥିରୁ ବେଶୀ ଆସୁଛି ଇତିହାସରେ। ସେମିତି ଭୂଗୋଳରେ ଅଧିକ ମାର୍କ ଥିବା ଅଧ୍ୟାୟ କ'ଣ? ଭୂଗୋଳରେ ଅଧିକ ମାର୍କ ଥିବା ଅଧ୍ୟାୟ ହେଲା ସମ୍ବଳ ବା ରିସୋର୍ସ। ସେଥିରେ ପୁଣି କ'ଣ? ନବୀକରଣ ଯୋଗ୍ୟ, ଗଚ୍ଛିତ ସମ୍ବଳ, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଲଙ୍ଗ କୋଶ୍ଚିନ୍ ଆସିବାର ଚାନ୍ସେସ୍ ସେଇଠୁ ବହୁତ ହାଇ ହେଇଯାଉଛି, ଭେରି ହାଇ ରହୁଛି ଏଇ କାଟାଗୋରୀରୁ। ସେମିତି ନେକ୍ସଟ କ'ଣ ଆସୁଛି? କୃଷି ବା ଏଗ୍ରିକଲଚର। ଆଉ ଏଗ୍ରିକଲଚର ଚାପ୍ଟରରେ ବି କେଉଁଟା ଇମ୍ପୋର୍ଟାଣ୍ଟ? ତୁମର ଧାନ, ଗହମ, ତାପରେ ମିଲେଟ୍ ଚାଷ ପ୍ରଣାଳୀ, ଏଇଟା ତୁମର ଇମ୍ପୋର୍ଟାଣ୍ଟ କାଟାଗୋରୀ ଆସୁଛି। ଆଉ ଏଇଠୁ ମ୍ୟାକ୍ସିମମ୍ ଲଙ୍ଗ କୋଶ୍ଚିନ୍ ପଚାରିଥିବାର ଦେଖାଯାଉଛି। ସେମିତି ଶକ୍ତି ସମ୍ବଳ, ଶକ୍ତି, କୋଲ୍ ଏନର୍ଜି, ଏସବୁ ଯେଉଁ ରହିଛି ନା, ସେଥିରୁ ଆଉ ଶକ୍ତି ସମ୍ବଳରେ ନା ପିଲାମାନେ ବହୁତ MCQ question ପଚାରିବାର ବି ଦେଖିବାକୁ ମିଳୁଛି। ଆଉ ନୋଟ୍ କ'ଣ କ'ଣ ପିଲାମାନେ? ପାର୍ଥକ୍ୟ ଦର୍ଶାଅ ପ୍ରଶ୍ନ ପାଇଁ ପ୍ରସ୍ତୁତ ରୁହ। ଆଉ ପିଲାମାନେ, ପାର୍ଥକ୍ୟ ଦର୍ଶାଅ ଯେଉଁ ପ୍ରଶ୍ନ ଆସୁଛି, ସେଇଟା ଆମର କେଉଁଠୁ ସାଧାରଣ ଆସୁଛି? ସେଇଟା ଆମର ସାଧାରଣତଃ ଅନୁଶୀଳନୀରୁ ପଚାରିଥିବାର ଦେଖିବାକୁ ମିଳୁଛି। ସେମିତି ଇଏ ଥିଲା ଇତିହାସ, ଭୂଗୋଳ। ଏବେ ଆସିଲା ରାଜନୀତି ବିଜ୍ଞାନ ବା ଆମର ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ରହୁଛି? ସଡ଼କ ନିରାପତ୍ତା ବା ରୋଡ଼ ସେଫ୍ଟି। ରୋଡ଼ ସେଫ୍ଟିରେ କ'ଣ ଆମକୁ ପଢ଼ିବାକୁ କମ୍ ପଡ଼ିବ, କିନ୍ତୁ ଏଥିରୁ ସିଓର ସର୍ଟ କୋଶ୍ଚିନ୍ ଆସେ। ଡେଫିନେଟଲି ପିଲାମାନେ, ସଡ଼କ ସୁରକ୍ଷାରୁ ତୁମର ବହୁତ କୋଶ୍ଚିନ୍ ଆସେ, ଆମକୁ କମ୍ ପଢ଼ିବାକୁ ପଡ଼େ। ତ ଏବେ ଯେଉଁ ସମୟ ଅଛି ନା, ଆମକୁ ସେଇ ସବୁ ଟପିକ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ ଯେଉଁଟା ଆମର କମ୍ ସମୟ ନେବ ଆଉ ମାର୍କ ବି ବହୁତ ଅଧିକ ଆସିବ। ଠିକ୍ ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଭାରତରେ ଗଣତନ୍ତ୍ର, ଯେମିତି ନିର୍ବାଚନ ଆୟୋଗ ଓ ପ୍ରକ୍ରିୟା। ଏଇ ଚାପ୍ଟର ବି ଆମର ବହୁତ ମାର୍କ ସ୍କୋରିଂ, ଏଥିରୁ ଲଙ୍ଗ କୋଶ୍ଚିନ୍ ବହୁତ ଆସେ ପିଲାମାନେ। ଠିକ୍ ସେମିତି ଭାରତରେ ବୈଦେଶିକ ନୀତି କେମିତି ଭାରତ, ସେଇଥି ଭିତରେ ଭାରତର ପଡ଼ୋଶୀ ଦେଶ ସହ ସମ୍ପର୍କ। ପିଲାମାନେ, ଭାରତର ପଡ଼ୋଶୀ ଦେଶ ସହ ସମ୍ପର୍କରୁ ବେସିକାଲି ତମର ଲଙ୍ଗ କୋଶ୍ଚିନ୍ ଆସେ। ତ ୟାର ଲଙ୍ଗ କୋଶ୍ଚିନ୍କୁ ଭୁଲରେ ବି ଛାଡ଼ିକି ଯିବନି। ତାପରେ ଆସିଲା ଆମର ଅର୍ଥନୀତି ମାନେ ଇକୋନୋମିକ୍ସ। ଇକୋନୋମିକ୍ସରେ ଅର୍ଥନୈତିକ ବିକାଶ, ଯେମିତି ଇକୋନୋମିକ୍ ଡେଭଲପମେଣ୍ଟ, ଦାରିଦ୍ର୍ୟ, ପୋଭର୍ଟି ଲାଇନ୍, ପଭର୍ଟି, ଏସବୁ ବିଷୟରେ। ଆଉ ଏ ପିଲାମାନେ, ଏଥିରୁ ନା ତୁମର MCQ ବହୁତ ଆସେ, ଅବଜେକ୍ଟିଭ ଭରି ଭରି। ଏ ଦୁଇଟା ଚାପ୍ଟର ନା ତୁମର ଯେତିକି ଅବଜେକ୍ଟିଭ ରହିଛି ନା, ବହୁତ ଜରୁରୀ ହେଇଯାଏ। ଆଉ ୟାର ଏଥିରୁ ଯଦି 2 ମାର୍କିଆ କିମ୍ବା 3 ମାର୍କିଆ ପଚାରେ ନା ପିଲାମାନେ, ସଂଜ୍ଞା ଆଉ ଡେଫିନେସନ୍ରେ ପଚାରେ। ସେଥିପାଇଁ ଏଇ ଚାପ୍ଟରର ଡେଫିନେସନ୍ ଆଉ ଉଦାହରଣ ହିଁ ମନେ ରଖିଯାଅ, ତମର ଆରାମସେ। କ'ଣ କରିବ ଯେ ଯେତେବେଳେ ରିଭିଜନ୍ ଆରମ୍ଭ କରିବ, ତୁମର 2 ଦିନ ଗ୍ୟାପ୍ ରହିଛି। ତ ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗରୁ ତୁମେ ତୁମର ରିଭିଜନ୍ ଆରମ୍ଭ କରିବ। କାହିଁକି? କାରଣ ଏଥିରେ ହିଷ୍ଟ୍ରିର ବେସ୍ ତୁମର ଷ୍ଟ୍ରଙ୍ଗ ହେଇଯିବ। ଆଉ ପିଲାମାନେ, ଏଥିରେ ମ୍ୟାକ୍ସିମମ୍ ମାର୍କ ମିଳେ। ଏଇ ଯେଉଁ ଚାପ୍ଟରରୁ ତୁମର MCQ ବି ଆସୁଛି, ତୁମର ଲଙ୍ଗ କୋଶ୍ଚିନ୍ ବି ଆସୁଛି ଆଉ ତୁମର ସର୍ଟ କୋଶ୍ଚିନ୍ ବି ଆସୁଛି। ସେଥିପାଇଁ ଭାରତ ଦିନ ସମ୍ବଳ କୃଷି, ସମ୍ବଳ ଯଦି ସମୟ ବଳିଲା, ସମ୍ବଳ କୃଷି ସାରିଦେବ। ଆଉ ଏଥିରେ କ'ଣ ଦେଖିବ ପିଲାମାନେ? କନସେପ୍ଟ ଦେଖିବ। କନସେପଚୁଆଲ୍ କୋଶ୍ଚିନ୍ ଏଇ ଚାପ୍ଟରରୁ ବହୁତ ଆସୁଛି। ସେମିତି ସଡ଼କ ନିରାପତ୍ତା। ସଡ଼କ ନିରାପତ୍ତା କ'ଣ ତୁମର ଇଜି ଆଉ ତୁମର ବୋନସ୍ ମାର୍କ ମିଳିବ। ମାନେ ତୁମେ ଯଦି ଏଇଟା ପଢ଼ିକି ଯାଉଛ, ତୁମର ଏତେ ପକଡ଼ ବି ନାହିଁ। ଯେଉଁମାନେ ବି ଭାବୁଛ ଯେ ଏଇଟା ଆମେ ଛାଡ଼ିଦେଉ, ପିଲାମାନେ, ବିଲକୁଲ ବି ଛାଡ଼ନି, ଏଇଟା ପଢ଼ିକି ଯାଅ। ଏଥିରେ ତୁମକୁ ବୋନସ୍ ମାର୍କ ଏଇଥିପାଇଁ ମିଳିବ ନା, ତୁମକୁ ଏଇ ଟପିକ୍ଟା ତୁମ ପାଇଁ ବହୁତ ଇଜି। ତୁମେ ଥରେ ପଢ଼ିନେବ ନା, ଗପ ଭଳିଆ ପଢ଼ିନେବ, ଶୋଇବା ପୂର୍ବରୁ ପଢ଼ିନିଅ, ଦେଖିବ ତୁମର ଆରାମସେ ଗପ ଭଳିଆ ମନେ ରହିଯିବ। ଆଉ ତୁମର କ'ଣ ହେବ? ଯେହେତୁ ଏଥିରୁ ବହୁତ ତୁମର MCQ ଆସୁଛି, ତୁମେ ଆରାମସେ ଚାରିଟା ଅପସନ୍ ଭିତରେ ଏଲିମିନେସନ୍ ମେଥଡ଼ ୟୁଜ୍ କରିବ, ତୁମ ଓରିଜିନାଲ୍ ଆନ୍ସର୍ ମିଳିଯିବ। ତ ସଡ଼କ ନିରାପତ୍ତା ତ ବିଲକୁଲ ବି ଛାଡ଼ିବନି, ଯଦି ତୁମ ଭଲ ମାର୍କ ଦରକାର ଅଛି। ସେମିତି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଏଥିରେ କ'ଣ ହୁଏ ନା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ମ୍ୟାକ୍ସିମମ୍ ସବଜେକ୍ଟିଭ, ମାନେ ତୁମର ଲଙ୍ଗ କୋଶ୍ଚିନ୍ ବହୁତ ବେସିକାଲି ଏଠି ଆସେ। ସେଥିପାଇଁ ୟାର ଲଙ୍ଗ କୋଶ୍ଚିନ୍କୁ ତ ଭଲସେ ଦେଖିକି ଯିବ। ତାପରେ ରିଭିଜନ୍ ବେଳେ ଆଉ କ'ଣ ଦେଖିବ? ରିଭିଜନ୍ ବେଳେ ମାନଚିତ୍ର ଦେଖିଦେବ ଯେ ଯେଉଁ ବହିର ସାଇଡ଼୍ ପଟେ, ବହିର ଏପଟ ସାଇଡ଼୍ରେ ସବୁ ମାନଚିତ୍ର ଥାଏ ନା, ମାନଚିତ୍ରକୁ ଭଲସେ ଦେଖିବ। ସେ ଭିତରେ କ'ଣ ଦେଖିବ? ଭୂଗୋଳର ମୃତ୍ତିକା ଗୁଡ଼ାକ ଦେଖିଦେବ। ନଦୀବନ୍ଧ ଯୋଜନା କେଉଁଠି କେଉଁଠି ହେଇଥିଲା, ସେଇଟା ଦେଖିଦେବ। କେଉଁଠି ବିମାନ ବନ୍ଦର ଆଉ କେଉଁଠି ସବୁ ବନ୍ଦର ରହିଛି, ତାକୁ ଭଲସେ ମାର୍କ କରିନେବ। ତାପରେ କ'ଣ ଦେଖିବ? ଇତିହାସର କଂଗ୍ରେସ ଅଧିବେଶନ ସ୍ଥାନ, ଭାରତ ଛାଡ଼ ଆନ୍ଦୋଳନ ସ୍ଥାନ, ଏସବୁ ପଚରା ହୁଏନି ପିଲାମାନେ। ଫିର୍ ବି ଯଦି ତୁମର ଏସବୁ ହେଇଛି, ଏଇଟା ଟିକେ ଦେଖିନେଲେ ଭଲ ରହିବ। ନୁହଁ, ମାତ୍ର 10 ମିନିଟ୍। ଯେମିତି ଆମର ରୁଟିନ୍ ଅଛି, ଖାଇସାରିବା ପରେ ହାତ ଧୋଇବା ଯେମିତି ଅଭ୍ୟାସ ନା, ତୁମେ ସେମିତି ଅଭ୍ୟାସ କରିନିଅ। ଖାଇସାରିଲା ପରେ କିମ୍ବା ପଢ଼ା ବନ୍ଦ କରିବା ପୂର୍ବରୁ 10 ମିନିଟ୍, ସେଇ 2 ଦିନ ହିଁ ପିଲାମାନେ ମ୍ୟାପ୍ ଅଭ୍ୟାସ କର, ଦେଖିବ ତୁମର ଆରାମରେ ମାର୍କ ଆସିଯିବ। ତାପରେ ପରେ ପଢ଼ିବା ରିଭିଜନ୍। ଆଉ ପୁଣି କେମିତି ରିଭିଜନ୍ କରିବ ଦେଖ। ତାପରେ ଯଦି ଏତିକି ହେଇଗଲା, ତାପରେ ସେକେଣ୍ଡ ଦିନ କ'ଣ ରିଭିଜନ୍ କରିବ? ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ କେମିତି, ଏଜୁକେସନ୍ ଇଣ୍ଡଷ୍ଟ୍ରିରେ କେମିତି ଡେଭଲପମେଣ୍ଟ ହେଇଥିଲା, ବନ୍ୟପ୍ରାଣୀ ସମ୍ବଳ କେମିତି ଥିଲା, ଭାରତର ବୈଦେଶିକ ନୀତି, ଭାରତର ବିଭିନ୍ନ ଦେଶ ସହିତ କେମିତି ସବୁ ତା'ର ପଲିସି ସବୁ ରହିଛି, ସେସବୁ ଦେଖିନେବ। କାହିଁକି ନା ଏଗୁଡ଼ିକ ତଥ୍ୟରୁ ବହୁତ କାର ତୁମର MCQ question ଆସେ। ଠିକ୍ ଅଛି? ତ ତୁମେ ଯଦି ପୂର୍ବ ପରୀକ୍ଷାର ପୂର୍ବ ଦିନ ଦେଖି ଯାଉଛ ନା, ତ ମୁଣ୍ଡରେ ଫ୍ରେଶ୍ ଥିବ। ତୁମେ ଏଲିମିନେସନ୍ ମେଥଡ଼ ୟୁଜ୍ କରିକି ଫଟାଫଟ MCQର ଚାରିଟା ଅପସନ୍ ଯେହେତୁ ରହିଛି, ତୁମେ ରିଏଲାଇଜ୍ କରିପାରିବ ଯେ ନାଇଁ, ଏଇଟା ହିଁ ୟାର ଓରିଜିନାଲ୍ ଆନ୍ସର୍। ତାହେଲେ ଦେଖ ପିଲାମାନେ, ସମସ୍ତେ କରନ୍ତି ଯେ ଗେସ୍ ୱେଟେଜ୍। କେବେ ବି ଗେସ୍ କାମ କରିବନି ଯେ ହଁ, ଗେସ୍ ମାରିଦେବା, ତୁକ୍କା ଲଗାଇବା। ତୁକ୍କା କେବେ ଲଗେଇବନି ପିଲାମାନେ। ତୁକ୍କା ଲଗେଇଲେ କ'ଣ ହୁଏ ନା, ଭୁଲ ହେଇଯିବାର ଚାନ୍ସେସ୍ ବହୁତ ହେଇଯାଏ। ଆଉ ଗୋଟେ ଜାଗାରେ ବି ତୁକ୍କା କରିବନି ଯେ ତୁମର ଯେଉଁ ପେପର୍ ରହିଛି ନା, ଚାପ୍ଟର ତୁକ୍କା ଲଗେଇବନି। କାରଣ ବୋର୍ଡ଼ରେ କୌଣସି ନିର୍ଦ୍ଦିଷ୍ଟ ଏଇ ସବଜେକ୍ଟ ବା ଏଇ ଚାପ୍ଟରରୁ ଏତିକି ମାର୍କ ଆସିବ ବୋଲି କମ୍ପଲସରି ନାହିଁ। ଆମେ କେବଳ 10 ବର୍ଷର ଯେଉଁ ଟ୍ରେଣ୍ଡ ରହିଛି ନା, ତାକୁ ବେସ୍ କରିକି କହୁଛେ ଯେ ଏଇଥିରୁ ଏତିକି ମାର୍କ ଆସିବ। କିନ୍ତୁ ପ୍ରକୃତରେ କୌଣସି ଫିକ୍ସ ମାର୍କ ନାହିଁ, ସେ କେଉଁଠି ବି ପଚାରିପାରେ। କିନ୍ତୁ ଯେଉଁଟା ସବୁଠୁ ୱେଟେଜ୍ ରହିଛି, ଯେଉଁଟା ଇମ୍ପୋର୍ଟାନ୍ସ ରହିଛି ଆମ ଡେ ଟୁ ଡେ ଲାଇଫ୍ରେ, ଆଉ 10 ବର୍ଷ ହେଲା ଯେଉଁଟାରୁ ପଚାରି ଆସିଛି, ଆମେ ସେଇଟା ବେଶୀ କରି କି ହିଁ ତାକୁ ଡିସାଇଡ଼୍ କରୁଛେ। କିନ୍ତୁ ପ୍ରକୃତରେ ବୋର୍ଡ଼ର କୌଣସି ଏମିତି ରୁଲ୍ ନାହିଁ। ତ ସେଥିପାଇଁ ଯଦି ତୁମେ ଭାବୁଛ କିମ୍ବା କେଉଁଠି ଲେଖା ହେଇଛି, ତାପରେ ବିଶ୍ୱାସ କରନି। ତାପରେ ଟେକ୍ସଟ ବୁକ୍କୁ ଛାଡ଼ ନାହିଁ, କେବଳ ଟେଷ୍ଟ ପେପର୍ ଉପରେ ନିର୍ଭର କରନି। ତୁମ ଟେଷ୍ଟ ପେପର୍ ଉପରେ ନିର୍ଭର କରନି, ତୁମ ଟେକ୍ସଟ ବୁକ୍ସ ବି ସେତିକି ଇମ୍ପୋର୍ଟାଣ୍ଟ। ଆଉ କ'ଣ କର? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, 5 ବର୍ଷର ଯେଉଁ କୋଶ୍ଚିନ୍ ଅଛି, ତାକୁ ନିହାତି ଅଭ୍ୟାସ କରିକି ଯାଅ ପିଲାମାନେ। କାରଣ ସେଇଠୁ ତୁମେ ପଚାରିବାର ଶୈଳୀ ଆଉ ପେପରର ଟ୍ରେଣ୍ଡ, ମାନେ ସେ କ'ଣ ଚାହୁଁଛି ତୁମ ପଚାରିବାକୁ, ତୁମେ ଆରାମସେ ବୁଝିପାରିବ। ତୁମର ଫାଇନାଲ୍ ଏକ୍ଜେସନ୍ ପ୍ଲାନ୍ କ'ଣ ରହିବ ଦେଖ। ତୁମର ପ୍ରକୃତରେ ଟେକ୍ସଟ ବୁକ୍ ପଢ଼ିବା ତୁମର ନିହାତି ଦରକାର ପରୀକ୍ଷା ପାଇଁ। କିନ୍ତୁ ଆମ ପାଖରେ ଏତେ ସମୟ ନାହିଁ ଯେ ଆମେ ଏବେ ଟେକ୍ସଟ ବୁକ୍ ପଢ଼ିପାରିବା। ତ କ'ଣ କରିବା ଆମେ? ଏବେ ଆମେ ଯେଉଁ ସେଲ୍ଫ ନୋଟ୍, ବର୍ଷ ଯାକ ଯେଉଁ ଟେକ୍ସଟ ବୁକ୍ ପଢ଼ିଲା ବେଳେ ଯେଉଁ ନୋଟ୍ ବନେଇଥିଲେ, ତାକୁ ପଢ଼ିକି ଯାଅ। ତାପରେ କ'ଣ କର? ମ୍ୟାପ୍ ପ୍ରାକ୍ଟିସ୍। ମ୍ୟାପ୍ ପ୍ରାକ୍ଟିସ୍ କର 10 ମିନିଟ୍ ଦିନ, ବେଶୀ ନାହିଁ ପିଲାମାନେ, 10 ମିନିଟ୍ ପ୍ରାକ୍ଟିସ୍ କର, ଆରାମସେ ହେବ। ଆଉ କ'ଣ କର? PYQ solve କର। ଦେଖିବ ପିଲାମାନେ, ତୁମ ପରୀକ୍ଷା ବହୁତ ଭଲ ହେବ। ତ ଏତିକି ତୁମେ ଅଭ୍ୟାସ କର, ପ୍ରାକ୍ଟିସ୍ କର। ସମୟ କମ୍ ଅଛି ପିଲାମାନେ, କିନ୍ତୁ ଆମେ ଯଦି ସ୍ମାର୍ଟ ୱାର୍କ କରିବା, ଏବେ ବି ଆମେ ଭଲ ମାର୍କ ରଖିପାରିବା। ସେଥିପାଇଁ ଟେନସନ୍ ବିଲକୁଲ ବି ନିଅନି, ତୁମର ପରୀକ୍ଷା ବହୁତ ଭଲ ହେବ। All the best.